ପଞ୍ଜାବ କଂଗ୍ରେସରେ ସଙ୍କଟ ଭିତରେ ବଡ଼ ଘୋଷଣା। ପଞ୍ଜାବ କଂଗ୍ରେସର ନୂଆ କ୍ୟାପ୍ଟେନ୍ ହେଲେ ନବଜୋତ ସିଂ ସିଦ୍ଧୁ। ସିଦ୍ଧୁଙ୍କୁ ରାଜ୍ୟ କଂଗ୍ରେସର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ବର୍ତ୍ତମାନ ସେ ସୁନୀଲ ଜାଖଡ଼ଙ୍କ ସ୍ଥାନ ନେବା ସହ ପଞ୍ଜାବ କଂଗ୍ରେସର ମଙ୍ଗ ଧରିବେ। ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧି ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ସୋନିଆ ଏବଂ ଦଳର ଶୀର୍ଷ ନେତା ସିଦ୍ଧୁଙ୍କ ନାଁରେ ମୋହର ମାରିଛନ୍ତି। ସେହିପରି ଅନ୍ୟ ଚାରିଜଣ ନେତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି କରିଛି ଏଆଇସିସି। ଏନେଇ କଂଗ୍ରେସ ଜାତୀୟ ସାଧାରଣ ସମ୍ପାଦକ କେସି ବେନୁଗୋପାଳଙ୍କ ଦ୍ୱାରା ସର୍କୁଲାର ଜାରି କରାଯାଇଛି। ସିଦ୍ଧୁଙ୍କ ସହ ସଙ୍ଗତ ସିଂ, ସୁଖବିନ୍ଦର ସିଂ ଡାନି, ପବନ ଗୋୟଲ ଏବଂ କୁଲଜିତ ସିଂ ନାଗ୍ରାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରିଛି ଦଳ।